ଯେତେବେଳେ ଭଗବାନ ହନୁମାନ ଶ୍ରୀରାମଙ୍କର ପତ୍ନୀ ସୀତାଙ୍କୁ ରକ୍ଷା କରିବାକୁ ଲଙ୍କା ଯିବାକୁ ସ୍ଥିର କଲେ, ସେତେବେଳେ ସେ ଡେଇଁ ପଡ଼ି ବିଶାଳ ସମୁଦ୍ର ପାର ହୋଇ ଉଡ଼ିଗଲେ। ତାଙ୍କର ଗତି ଏତେ ଦ୍ରୁତ ଥିଲା ଯେ ଲାଗୁଥିଲା ଯେମିତି ଏକ ପବନ ଯାଉଛି। ସେ ଲଙ୍କା ଆଡ଼କୁ ଯାଉଥିବା ବେଳେ ହଠାତ୍ ଆକାଶରେ ଏକ ଭୟଙ୍କର ଭୂତ ଦେଖାଗଲା। ତାଙ୍କ ନାମ ସୁରସା ଥିଲା। ସେ ନାଗମାତା ଥିଲେ ଏବଂ ତାଙ୍କର ଶକ୍ତି ଅପାର ଥିଲା। ହନୁମାନଜୀ ଆସୁଥିବା ଦେଖିବା ମାତ୍ରେ ସେ ରାସ୍ତା ଅବରୋଧ କରି ଗର୍ଜନ କରି କହିଲା, ଆରେ ମାଙ୍କଡ଼, ତୁମେ କୁଆଡ଼େ ଯାଉଛ? ଦେବତାମାନେ ଏହି ଉପହାର ଦେଇଛନ୍ତି ଯେ ଯିଏ ଏହି ରାସ୍ତା ଦେଇଗଲା ମୋର ଖାଦ୍ୟ ହେବ, ତେଣୁ ତୁମେ ମୋ ପେଟକୁ ଯିବାକୁ ପଡ଼ିବ। ହନୁମାନଜୀ ଭଲ ଭାବରେ ଭଦ୍ର ଭାବରେ ଉତ୍ତର ଦେଲେ, ମୁଁ ପ୍ରଭୁ ଶ୍ରୀରାମଙ୍କ ସେବକ। ମୁଁ ତାଙ୍କର କାର୍ଯ୍ୟ ସମାପ୍ତ କରିବାକୁ ଯାଉଛି। ଯେତେବେଳେ ମୁଁ ଏହି କାର୍ଯ୍ୟ ସମାପ୍ତ କରିବି, ମୁଁ ତୁମ ସମ୍ମୁଖରେ ନିଜକୁ ରଖିନେବି ଏବଂ ତୁମେ ମୋତେ ଖାଇବ। କିନ୍ତୁ ସୁରସା ତାଙ୍କ କଥା ଶୁଣିଲେ ନାହିଁ, ବିରାଟ ପାଟି ଖୋଲିଦେଲେ। ବର୍ତ୍ତମାନ ହନୁମାନଜୀ ମଧ୍ୟ ତାଙ୍କର ଶକ୍ତି ଏବଂ ବୁଦ୍ଧି ପ୍ରୟୋଗ କରି ସମାନ ଭାବରେ ବଡ଼ ହୋଇଗଲେ। ଏହା ଦେଖି ସୁରସା ତାଙ୍କ ପାଟିକୁ ଆହୁରି ବଡ଼ କରିଦେଲା। ହନୁମାନଜୀ ନିଜ ଶରୀରକୁ ମଧ୍ୟ ବଡ଼ କଲେ। ଏପରି ଉଭୟଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆରମ୍ଭ ହେଲା। ଯେତେବେଳେ ଭଗବାନ ହନୁମାନ ଦେଖିଲେ ଯେ ସୁରସାଙ୍କ ପାଟି ବହୁତ ବଡ଼ ହୋଇଯାଇଛି, ସେ ଚତୁରତାର ସହ ନିଜ ଶକ୍ତିକୁ ଖଟାଇ ଛୋଟ କଣିକା ଆକାରରେ ସଂକୁଚିତ କରି ଶୀଘ୍ର ସୁରସା ପାଟିରେ ପ୍ରବେଶ କରି ସଙ୍ଗେ ସଙ୍ଗେ ବାହାରକୁ ଆସିଲେ ଏବଂ ହସି ହସି କହିଲେ, ମା, ମୁଁ ତୁମ ପାଟିରେ ପ୍ରବେଶ କରିଛି, ଦୟାକରି ମୋତେ ଯିବାକୁ ଦିଅ। ସୁରସା ତାଙ୍କ ଜ୍ଞାନରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ। କହିଲେ, ହନୁମାନ, ତୁମେ କେବଳ ଶକ୍ତିରେ ନୁହେଁ, ବୁଦ୍ଧି ଏବଂ ଚତୁରତାର ମଧ୍ୟ ଅଗ୍ରଣୀ। ତୁମର ବିଜୟ ନିଶ୍ଚିନ୍ତ। ଯାଅ, ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ସମାପ୍ତ କର। ଏପରି ଭାବରେ ଭଗବାନ ହନୁମାନ ନିଜର ବୁଦ୍ଧି ସହିତ ଏହି ବାଧାବିଘ୍ନକୁ ଅତିକ୍ରମ କରି ଲଙ୍କା ଆଡ଼କୁ ଅଗ୍ରସର ହେଲେ। କାହାଣୀର ଶିକ୍ଷା, ଶକ୍ତି ସହିତ ବୁଦ୍ଧି ଏବଂ ଚତୁରତା ମଧ୍ୟ ଆବଶ୍ୟକ। କୌଣସି ସମସ୍ୟାର ସମାଧାନ କେବଳ ବଳ ଦ୍ୱାରା ନୁହେଁ, ବରଂ ଜ୍ଞାନ ଦ୍ୱାରା ମଧ୍ୟ ହୋଇପାରିବ। ସବୁଠୁ ବଡ଼ ସମସ୍ୟା ମଧ୍ୟ ଧୈର୍ଯ୍ୟ ଏବଂ ନମ୍ରତାର ସହିତ ସମାଧାନ ହୋଇପାରିବ। କାହାଣୀଟି ତୁମମାନଙ୍କୁ କେମିତି ଲାଗିଲା ନିଜ ରାୟ ଜଣାଇବ। ଜୟ ଜଗନ୍ନାଥ।